ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 53 ନମ୍ବର ଜୋନ୍ରେ ଆଜି ବିଜେପି ପ୍ରାର୍ଥୀ ଶ୍ରୀମତୀ କାଜଲ ପାତ୍ର କୋଠାରସିଙ୍ଗି ପଞ୍ଚାୟତରେ ଜୋରଦାର ପ୍ରଚାର କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 53 ନମ୍ବର ଜୋନ୍ଟି ବିଜେପିର ଗୋଡ଼ ଭାବେ ପରିଚିତ। ଏଠାରେ ବିଜେପି 3ଟି ନିର୍ବାଚନରେ ଜିଲ୍ଲା ପରିଷଦ ଆସନଟିକୁ କବ୍ଜା କରିବାରେ ସମର୍ଥ ହୋଇଛି। ବର୍ତ୍ତମାନ ଏହି ଜୋନ୍ଟିକୁ ବିଜେଡି ପ୍ରାଣ ମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ମାତ୍ର ଏଥିରେ କଦାପି ସଫଳ ହେବେ ନାହିଁ ବୋଲି ବିଜେପି ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଆଜିର ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା, ଯୁବନେତା ତଥା ସମାଜସେବୀ ସୁନୀଲ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ବିନୋଦ ଚନ୍ଦ୍ର ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଡମ୍ବୁରୁ ରେଡ୍ଡି, ମଣ୍ଡଳ ସଭାପତି ସନତ କୁମାର ନାୟକଙ୍କ ସମେତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। বিজেপি করিব নূয়া ওড়িশা, নূয়া ওড়িশারে নূয়া ওড়িশা, নূয়া আশা নূয়া ভরসা বিজেপি করিব নূয়া ওড়িশা, নূয়া ওড়িশারে নূয়া ওড়িশা। জিন্দাবাদ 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 বিজেপি করিব জিন্দাবাদ জিন্দাবাদ।